ନମସ୍କାର, ଜୟ ଜୟ ସାର୍। ମୁଁ ପ୍ରକାଶ। ତ ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞା, ମୋର ତ ଆଉ ଆଇଡ଼ି ନାହିଁ ଯେ ମୁଁ କହିପାରିବି ପ୍ରକାଶ ବ୍ଲଗ୍ ବୋଲି। ଆଉ ମୋର ଗୋଟେ ଜେସିବି ଚ୍ୟାନେଲ୍ ଥିଲା, ସର୍ଟ ଚ୍ୟାନେଲ୍, ଯେଉଁଥିରେ ମୁଁ ଛୋଟ ଛୋଟ ପିଲାଙ୍କ ପାଇଁ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି। 8000 ହେଇଯାଇଥିଲା। ଆଉ ମାନେ କ'ଣ କହନ୍ତି, ମଞ୍ଜିଲ ପାଖାପାଖି ପହଞ୍ଚି ଯାଇଥିଲି ବି, ମାନେ ସଫଳତା ହାସିଲ କରିବା ପାଖାପାଖିରୁ ମୁଁ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ଡିଲିଟ୍ ମାରିଦେଲା। ତ ମୋର ତ କିଛି ନା ଭୁଲ ଥିବ ଗୋଟେ, ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ମାରିଲା ଆଉ ମୋ ବ୍ଲଗ୍ ଚ୍ୟାନେଲ୍ ବ୍ଲକ୍ ହେଇଯାଇଛି। ତ ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ସମସ୍ତଙ୍କୁ, ପ୍ଲିଜ୍ ଆପଣ ମାନେ ୟୁଟ୍ୟୁବ୍ କରନ୍ତୁ ନା, ନିଜ ନିଜ କିଛି କାମ କରି କରନ୍ତୁ। କାହିଁକିନା ଯଦି ଆପଣ ନିଜେ ୟୁଟ୍ୟୁବ୍ରେ ଆପଣଙ୍କୁ ସବୁ କିଛି ଟାଇମ୍ ସାରିଦେବେ ନା, ତ ଆପଣଙ୍କୁ ଆଉ କିଛି ମିଳିବନି। ଯଦି ଆପଣ ୱାନ୍ସ ଆପଣଙ୍କ ଚ୍ୟାନେଲ୍ ବ୍ଲକ୍ ହୋଇଗଲା କି ଡିଲିଟ୍ ହେଇଗଲା, ତ ଆପଣ କ'ଣ କରିବେ? ଆପଣଙ୍କୁ ତ ନେକ୍ସଟ ଇନକମ୍ କରିବା ପାଇଁ କିଛି ଉପାୟ ନଥିବ। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଯେଉଁମାନେ ମାନେ ଆଜିକାଲି ଚାହୁଁଛନ୍ତି ଆମେ ଅନଲାଇନ୍ ଦ୍ୱାରା କିଛି ଇନକମ୍ କରିବୁ, ଭାଇ ମୁଁ ବି ଚାହୁଁଥିଲି। ତ ମୋର ବି ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଗୋଟିଏ ନୁହଁ। ଗୋଟେ ବ୍ଲଗ୍ ଚ୍ୟାନେଲ୍, ଗୋଟେ ସର୍ଟ ଚ୍ୟାନେଲ୍। ଆଜ୍ଞା, ବ୍ଲଗ୍ ଚ୍ୟାନେଲ୍ ତ ମୁଁ ମନିଟାଇଜ୍ ହେଇଯାଇଥିଲା। ଆଉ ମୁଁ ଆପଣଙ୍କୁ ଯଦି କହିବି, ଆପଣମାନେ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହ ଦେଖେଇଦେବି। ଆଉ ମୋତେ ସବୁ ମିଳିଯାଇଥିଲା ବି, ତ ମୋତେ ପଇସା ବି ଆସିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ସର୍ଟ ତ ପାଖାପାଖି ହେଇଯାଇଥିଲା, ମାନେ 8000 ସବସ୍କ୍ରାଇବର୍। ଭାବୁଥାଅ ମୁଁ କେଉଁଠି ପହଞ୍ଚି ଯାଇଥିଲି। ତ କେତେ ବର୍ଷ ବି ଲାଗିଥିବ ମୋତେ କଷ୍ଟ କରିବାକୁ। ତା ବାଦ ବି ମୁଁ ହାର ମାନିନି। ଚାରି ପାଞ୍ଚଟା ଆଇଡ଼ି ତିଆରି କରିଛି। ସବୁଥିରେ ସର୍ଟ ଆଉ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ମୋ ଫେସ୍ ନୁହଁ, ଏମିତି କାର୍ଟୁନ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ମୁଁ ଆପଣଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଥିଲି ଯେ ଆପଣମାନେ ଆଜିକୁ ଶୀତ ଦିନ ନା, ସକାଳୁ ସକାଳୁ ଯୁଆଡ଼େ ବି କାମ ଫାମ ଯାଆନ୍ତୁ, ଗାଡ଼ି ଟିକେ ସ୍ଲୋ ଚଲାନ୍ତୁ। କାହିଁକିନା ମୁଁ ଜଷ୍ଟ ଆସିଲା ବାଟକୁ ପଛରେ ଦେଖୁଥିବେ, ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ଆପଣଙ୍କୁ ସେଥିପାଇଁ ଗୋଟେ ମେସେଜ୍ ଦେବାକୁ ଚାହିଁଲି। ମୁଁ କହିଲି ନାଇଁ ଦେଖ, ମୁଁ ବ୍ଲଗ୍ ଚ୍ୟାନେଲ୍ ସେଟା ଛାଡ଼ି ଦେଇଛି, ହେଲେ ତ ମୁଁ ମୋ ସାଙ୍ଗମାନଙ୍କୁ, ମୋ ଫ୍ରେଣ୍ଡ ଯେଉଁମାନେ ମୋତେ ଜାଣିଥିବେ, ଚିହ୍ନିଥିବେ, ତ ତାଙ୍କ ପାଇଁ ଗୋଟେ ମେସେଜ୍ ତ ଦେଇପାରିବି। ତ ପ୍ଲିଜ୍ ସମସ୍ତେ ଗାଡ଼ି ଟିକେ ଧୀରେ ଚଲାନ୍ତୁ, କାହିଁକିନା କେଉଁଠି କିଛି ଦେଖାଯାଉନି ଭାଇ, କିଏ ଆଣିକି ବାଡ଼େଇ ଦେବ। ତ ଆମ ଜୀବନ ଆମ ହାତରେ କହିଲେ ଚଳିବ। କାହିଁକିନା ଆମେ ଯଦି ଆମେ ଏମିତି ଗାଡ଼ି ଉଡ଼େଇ ନେବା, ମରିଯିବା କି ଯାହା ବି ଆମ ଆକ୍ସିଡେଣ୍ଟ ହଉ, ଭାଇ ଆମକୁ କିଛି ଏତେ ଫରକ ପଡ଼ିବନି, କିନ୍ତୁ ଆମ ପାଇଁ ଯିଏ ବଞ୍ଚୁଥିବେ ନା, ତାଙ୍କୁ ବହୁତ ଫରକ ପଡ଼ିବ। ତ ରହୁଛି, ଜୟ ଜଗନ୍ନାଥ।